ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଅପରାହ୍ନରେ ଭାରତ ପାକିସ୍ତାନର କଢ଼ା ଟକ୍କର, କାରଣ ଆଜି ଟୋକିଓ ଅଲମ୍ପିକରେ ଭାରତ ପାକିସ୍ତାନ କଢ଼ା ଟକ୍କର ଦେଖିବାକୁ ମିଳିବ। ଆଜି 16ତମ ଦିନରେ ଜାଭଲିନ୍ ଥ୍ରୋରେ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତର ନୀରଜ ଚୋପ୍ରା ପାକିସ୍ତାନର ଅର୍ଶଦ୍ ନଦିମ୍ ଉଚ୍ଚକୋଟୀର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଦୁଇ ଆଥଲେଟ୍ ପଦକ ପାଇଁ ଜୀବନକୁ ବାଜି ଲଗାଇ ଲଢ଼ିବେ ବୋଲି କୁହାଯାଉଛି, କାରଣ ଆଜି ଅପରାହ୍ନ 4:30ରେ ଜାଭଲିନ୍ ଥ୍ରୋ ଫାଇନାଲ ଖେଳାଯିବ। 23 ବର୍ଷୀୟ ନୀରଜ ଚୋପ୍ରା ନିଜର ପ୍ରଥମ ପ୍ରୟାସରେ 86.65 ମିଟର ଦୂରତା ଥ୍ରୁ କରିଥିଲା ବେଳେ ପାକିସ୍ତାନର ନଦିମ 85.15 ମିଟର ଦୂରତା ଥ୍ରୁ କରି ଫାଇନାଲରେ ଉନ୍ନତି ହୋଇଥିଲେ। ତେବେ ମୋଟ 12 ଜଣ ଖେଳାଳି ଫାଇନାଲରେ ପାଇ କ୍ୱାଲିଫାଇ କରିଥିଲା ବେଳେ ଲଢ଼ାଇ ବେଶ୍ ଜୋରଦାର ହେବ। ଅଲମ୍ପିକ ଇତିହାସରେ କୌଣସି ଭାରତୀୟ ପୂର୍ବରୁ ଜାଭେଲିନ୍ ଥ୍ରୋରେ କୌଣସି ପଦକ ଜିତି ନାହାନ୍ତି। ନୀରଜ ଗତବର୍ଷ ସାଉଥ୍ ଆଫ୍ରିକାରେ ଅନୁଷ୍ଠିତ ସେଣ୍ଟ୍ରାଲ୍ ନର୍ଥ ଇଷ୍ଟ ମିଟିଂ ଆଥଲେଟିକ୍ ଚାମ୍ପିୟନସିପ୍ ମାଧ୍ୟମରେ ଅଲମ୍ପିକ ଟିକେଟ୍ ପାଇଥିଲେ। 2016ରେ ଅନୁଷ୍ଠିତ ଭାରତରେ ଦକ୍ଷିଣ ଏସିଆ କ୍ରୀଡ଼ାରେ ନୀରଜ ସ୍ୱର୍ଣ୍ଣପଦକ ଓ ନଦିମ ରୌପ୍ୟ ପଦକ ଜିତିଥିବାରୁ ଦୁହିଁଙ୍କ ମଧ୍ୟରେ ଖୁବ୍ ସଂଘର୍ଷ ହେବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଭାରତ ପାକିସ୍ତାନ ମଧ୍ୟରେ ତୀବ୍ର ଯୁଦ୍ଧ ଗୋଟେ ପ୍ରକାର ଆମେ କହିପାରିବା। ତ ଅଲମ୍ପିକ ଖେଳରେ ବର୍ତ୍ତମାନ 2 ଜଣ ପ୍ରତିଦ୍ୱନ୍ଦ୍ୱୀ କଢ଼ା ଟକ୍କର ଦେବେ, ଯାହା ବର୍ତ୍ତମାନ ସାରା ବିଶ୍ୱ ଦେଖିବ, କାରଣ ଭାରତ ପାକିସ୍ତାନ ଉପରେ ନଜର ସାରା ବିଶ୍ୱରେ ରହିଥାଏ। ତେଣୁ ଆଜି ଯେଉଁ ଅପରାହ୍ନରେ ହେବ କଢ଼ା ଟକ୍କର, ତାକୁ ଦେଖିବାକୁ ସାରା ବିଶ୍ୱ ବର୍ତ୍ତମାନ ଚାତକ ଭଳିଆ ରହିଛି, କିଏ ଜିତିବ ଆଉ କିଏ ପାଇବ ସ୍ୱର୍ଣ୍ଣପଦକ। ନିଶ୍ଚିତ ଭାବରେ ସେହି ଅପେକ୍ଷାକୁ ସମସ୍ତଙ୍କର ରହିଛି, ମାନେ ଆଶା ରହିଛି। ତ ଆପଣଙ୍କର କ'ଣ ମତ ରହିଛି, କିଏ ଜିତିବ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।